ଦିଦି କଣ କଣ ତିଆରି କରୁଛ? ଗୁପଚୁପ ଅଛି ବା। ଗୁପଚୁପ? ଆଚ୍ଛା ଗୁପଚୁପ ପାଇଁ ଏଟା କଣ ମାନେ କଣ ତିଆରି ବାଟୁଛ କଣ? ଗୁପଚୁପ ତ ତିଆରି ହୁଏ ଲଙ୍କା ବାଟୁଛି। ହଁ ଲଙ୍କା ବାଟୁଛି। ଗୁପଚୁପ ଗୁପଚୁପ କିଏ କିଏ ବିକ୍ରି କରିବାକୁ କିଏ ଯା? ସ୍ୱାମୀ ଯାଉଛି। ସ୍ୱାମୀ ଯାଉଛନ୍ତି। ରୋଜଗାର କେତେ ହଉଛି? ରୋଜଗାର ହଉଛି 500-700-800 ଏମିତି ହଜାର। ଲାଭ କେତେ? ଲାଭ 100 ବଛିବ, 50 ବଛିବ, 200 ବଛିବ, ଏମିତି ଆଉ ନାହିଁ। ସେଇଭଳିଆ ନାଇଁ। ତାପରେ ବେପାର ନ ହେଲେ ବି ହଜାର ପରି ଲସ୍ ହେଇଯାଉଛି। ବେପାର ନ ହେଲେ ଲସ୍? ଲସ୍ କେବେ କେବେ ହୁଏ? ଲସ୍ କେବେ କେବେ ହୁଏ? ଲସ୍ ଯେମିତି ବେପାର ଥଣ୍ଡା ଦିନ ଖସିଲା ମନ୍ଦା ବେପାର ଚଳୁଛି। ଆଚ୍ଛା ଗୁପଚୁପ ଛଡ଼ା ଆଉ କ'ଣ ରୋଜଗାର କର? ଆଉ କ'ଣ ରୋଜଗାର ହଉନି, କରୁ ଖାଲି ଗୋଟାଏ ଏଇ ଜିନିଷ ଖାଲି ଶିଖିଛି ଆଉ। ଶିଖିଛ? ଏଟା କୋଉଠୁ ଶିଖିଛ? ଏଇଠି କଟକରେ। କଟକରେ ଶିଖିଛ? ତମ ଘର କୋଉଠି? ଘର ବିହାର ହେଲା। ତମ ଘର ବିହାର? ଆଧାର ସ୍ତିପୁର ବିହାର। ଆଧାର କାର୍ଡ କୋଉଠି କାର? ବିହାର ନା ଏଠି କାର? ଏଠି କେ ସବ ଜିନିଷ ଏଠି ସବୁ ଏଠି କାର। କେତେ ବର୍ଷ ହେଲା ଏଇ ଏଠି ତମେ ବାହା ହେଇକି? କେତେ ବର୍ଷ ହେଲା ଏଲୁଣି? ମୋର 11 ବର୍ଷ ହେଇଗଲା। 11 ବର୍ଷ ହେଇଗଲା। ଶାଶୁ ଆର ରହୁଛି 20-30 ବର୍ଷ। ଶାଶୁ ଇଏ ମୋର ସବୁ ଏଠି ଅଛି। କ'ଣ କ'ଣ ଏଠି ଅଛି? ଶାଶୁ ଯା ଦେଢ଼ଶୁ ସବୁ ଏଠି ରହୁଛି। ଆଉ ପରିଚୟ ପତ୍ର, ଆଧାର କାର୍ଡ, ଭୋଟର କାର୍ଡ ସବୁ, ରାସନ କାର୍ଡ, ଭୋଟ ଫଟୋ, ଆଧାର କାର୍ଡ, ପାସବୁକ୍ ସବୁ ଏଠି। ସବୁ ଓଡ଼ିଶାର? ଓଡ଼ିଶାର। ଓଡ଼ିଶା ଭଲ ଲାଗୁଛି? ଭଲ ଲାଗିବନି, ଏଠି କମଉଛି ଖାଉଛି ପିଲାମାନେ ପଶୁତେ, ଏଠି ଭଲ ଲାଗିବନି। ଆଉ ଟିକେ କିଛି ନାହିଁ। ପିଲା ଛୁଆ କେତେଟା? ତିନିଟା। ପାଠ ପଢୁଛନ୍ତି? ପାଠ ଯାଉନି, ସବୁ ଯାଉଥିଲା ରାନିହାଟ ଭାଙ୍ଗି ଦେଲା ନେ, ତ ଏଠି ଆଇଲି, ତ ଏଠି ଆଉ ସବୁ ଯାଉନି ସ୍କୁଲ। ସ୍କୁଲ ପଠେଇବ ନା ନାହିଁ? ପଠେଇବ, ସ୍କୁଲ ତାର ଖୋଲିନି, ତିନିଟିଆ ଅଛି ଖୋଲିନି। ଖୋଲିଲେ ପଠେଇବ? ହଁ ଖୋଲିଲେ ପଠେଇବ। ଆଚ୍ଛା ଏ ଗୁପଚୁପ ବେପାର ଛାଡ଼ି ଦେଲେ ଆଉ କ'ଣ ବେପାର କରିପାରିବ? ନା ଖାଲି ଏଇଟା ବେପାର କିଛି କରିପାରିବ? ତମ ଗୁପଚୁପ ଦେଲ ଗୋଟେ ଟେଷ୍ଟ କରିବା କେମିତି ବନ। ସେଇଠି ଅଛି, ଚାଲ ଯିବା ବନେଇବି, ସେ ବନେଇବ। ହଁ ଚାଲ ମିଶିକି ଯିବା ଟିକେ, ଚାଲ ଏଇଟା ଉଠେଇ ଦଉଛି, ଏଇଟା ଉଠାଅ। କ'ଣ ଅଛି କ'ଣ ଗୁପଚୁପ ମାନେ? ଏଇଟା ଏଠୁ ବିକ୍ରି କରିକି ନେଇକି ଯାଅ କୋଉଠିକୁ ଯାଅ ତମେ? ପାର୍କ। ହଁ ପାର୍କ, ପାର୍କକୁ ନେଇକି ଯାଅ। କୋଉ ପାର୍କରେ ବିକ୍ରି କର? ଜୋବ୍ରା ପାର୍କ। ଜୋବ୍ରା ପାର୍କରେ କେତେ ଘଣ୍ଟା ବିକ୍ରି କର ଦିନକୁ? ଏବେଠାରୁ 10 ପର୍ଯ୍ୟନ୍ତ? ଆଚ୍ଛା ଦେଲ ଗୋଟେ ଟେଷ୍ଟ କରିବା। ଯେଉଁ ବିକ୍ରି କର ଜୋବ୍ରା ପାର୍କ ଠାରେ ମାନେ କେମିତି କ'ଣ ବେପାର ହୁଏ? ମା ଦିନକୁ କେତେ ଟଙ୍କା ହୁଏ? 500-1000 ତକ ହୋଇଯାଏ। ଲାଭ କେତେ ହୁଏ? ଲାଭ ଘରେ ଆଇଲେ ନା ସବୁ ଜିନିଷ ଆଣୁଛି କିଣିକି, ପୁଣି କିଣିକି ଅଣା ହଉଥିବ ନାଇଁ? ଅଟା, ତେଲ ସବୁ ସଉଦା ଆସୁଛି, ଲଙ୍କା, ଖଟା, ସେଓ, ମଟର ସବୁ କେତେ ଜିନିଷ କିଣା ହେଇଯାଉଛି। 600-700-800 ଜିନିଷରେ ପଳେଇ ଯାଉଛି, ଜିନିଷରେ ପଳଉଛି। କେବେ 150-150 ବାହାରିବ ନହେଲେ କେବେ ବାହାରୁ ବାହାରୁ ନାଇଁ? ଆଚ୍ଛା ଛୁଆ ପିଲା ନେଇକି ଯିବାକୁ ଚଳୁଛ ନାଇଁ? ଆଚ୍ଛା ତମ ଗୁପଚୁପ ତାହେଲେ ଟେଷ୍ଟ କରିବା ଆଉ, ଭଲ ଅଛି? ଆଉ ଟିକେ ଲୁଣ ପଡ଼ିବ। ଟେଷ୍ଟ ଭଲ ଅଛି? ସମସ୍ତଙ୍କ ରୋଜଗାର କରିବାର ମାଧ୍ୟମ ଏଇ ବସ୍ତି ଭିତରେ ଅଲଗା ଅଲଗା ଅଛି। କିଏ ଝାଡ଼ୁ ତିଆରି କରୁଛି ବିକ୍ରି କରିକି, ଆଉ କିଏ ଗୁପଚୁପ ତିଆରି କରୁଛି। ଏବଂ ଯଦି କହିବା ଧୀରେ ଧୀରେ ଦରଦାମ ବି ସବୁ ଜିନିଷର ବୃଦ୍ଧି ହେଉଛି, ଦିନକୁ 1000-1200 ସେମାନେ ବିକ୍ରି କରୁଛନ୍ତି କିନ୍ତୁ ସତ, କିନ୍ତୁ ତାଙ୍କର ଲାଭ ଯେଉଁ ହେଉଛି, ଲାଭ ସେଇ 200-300 ହେଉଛି। ତ ସତରେ ଏଇ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଆମେ ସବୁବେଳେ ଗାଁକୁ ଯାଇଥାଉ ଏବଂ ବିଭିନ୍ନ ଜାଗାକୁ ଯାଇଥାଉ, ସେଠିକାର ଲୋକଙ୍କର ଆମେ ଦୁଃଖ ଦୁର୍ଦ୍ଦଶା ଦେଖିଥାଉ, କିନ୍ତୁ ବସ୍ତି ଭିତରେ ଯାହାକି ସହରର ଭିତରେ ରହିଥାଏ ଯେଉଁ ବସ୍ତିଗୁଡ଼ିକ, ସେଇ ବସ୍ତି ଭିତରେ ବି ଲୋକ ଏଭଳି ଭାବରେ ଜୀବନ କାଟୁଥାନ୍ତି।